ଅଷ୍ଟ୍ରେଲିଆ କୁ ଜିତାଇ ହାତେଇଥିଲେ ବିଶ୍ୱକପ। ଏବେ ପତ୍ନୀ କୁ ମିଳୁଛି ଦୁଷ୍କର୍ମର ଧମକ। ଖୋଲାଖୋଲି ପତ୍ନୀ ଆଉ ଝିଅକୁ ଦେଉଛନ୍ତି ଅଶ୍ଳୀଳ ମନ୍ତବ୍ୟ। 2023 ବିଶ୍ୱକପ ଫାଇନାଲରେ ସମସ୍ତଙ୍କୁ ମାତି ଅଷ୍ଟ୍ରେଲିଆ ହାତେଇଛି ବିଶ୍ୱକପ ଟ୍ରଫି। ମ୍ୟାଚ୍ରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟାର୍ଗେଟ୍କୁ ପିଛା କରିବା ବେଳେ ହେଡ୍ 15 ଚୌକା ଓ 4 ଛକା ସହାୟତରେ 120 ବଲ୍ରେ 137 ରନ୍ର ଇନିଂସ ଖେଳିଥିଲେ, ଯାହାଦ୍ୱାରା ଅଷ୍ଟ୍ରେଲିଆକୁ ମିଳିଥିଲା ବିଶ୍ୱକପ୍। ହେଲେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିବା ପରେ ଏବେ ଟ୍ରାଭିସ୍ ହେଡ୍ଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ସିନା ବିଶ୍ୱକପ୍ ଜିତିଲେ, ହେଲେ ଏପଟେ ପରିବାର ବିପଦରେ ପଡ଼ିଛି। ଏବେ ସୋସିଆଲ ମିଡିଆ ମାଧ୍ୟମରେ ଟ୍ରାଭିସ୍ ହେଡ୍ଙ୍କ ସ୍ତ୍ରୀ ଜେସିକା ଡେଭିସ୍ ଏବଂ ତାଙ୍କ ଝିଅକୁ ଦୁଷ୍କର୍ମର ଧମକ ଦେଉଥିବାର ନଜର ଆସିଛନ୍ତି। ଭାରତ ବିପକ୍ଷ ଏକପାଖିଆ ମ୍ୟାଚ୍ ଜିତିବାରେ ଅଷ୍ଟ୍ରେଲିଆର ହେଡ୍ ସହଯୋଗ କରିଥିଲେ। ସୋସିଆଲ ମିଡିଆରେ କିଛି ଫଟୋ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ ଇନଷ୍ଟାଗ୍ରାମ ପୋଷ୍ଟରେ କମେଣ୍ଟରେ ଟ୍ରାଭିସ୍ ହେଡ୍ଙ୍କ ପତ୍ନୀ ଜେସିକା ଡେଭିସ୍କୁ ଦୁର୍ବ୍ୟବହାର କରୁଛନ୍ତି। ଲୋକମାନେ ଜେସିକାଙ୍କ ଫଟୋ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଉଛନ୍ତି, ଏଥିରେ ଦୁଷ୍କର୍ମର ଧମକ ମଧ୍ୟ ସାମିଲ ରହିଛି। ଅନେକ ଲୋକ ମଧ୍ୟ ତାଙ୍କର 1 ବର୍ଷର ଝିଅକୁ ଦୁଷ୍କର୍ମର ଧମକ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି। ଆପଣ ମାନେ ଖୁସି ତ ଖୁସି ତ ଖୁସି ତ ଆପଣ ମାନେ ଖୁସି ତ ଖୁସି ତ।